ଉପରେ ହୋଇଥିବା ଆକ୍ରମଣ ବିରୋଧରେ ପ୍ରତିବାଦ ଜଣାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନ ପକ୍ଷରୁ ଦାବିପତ୍ର ପ୍ରଦାନ। ସମାଜର ଚତୁର୍ଥ ସ୍ତମ୍ଭ ହେଲେ ଗଣମାଧ୍ୟମ ପ୍ରତିନିଧି। ଖରା, ବର୍ଷା, ବନ୍ୟା, ଶୀତ, କାକର ଆଦିକୁ ଖାତିର ନଥାଏ ଜଣେ ସାମ୍ବାଦିକଙ୍କର। କରୋନାକୁ ତିଳେ ମାତ୍ର ଭୟ ନ କରି ଲୋକଙ୍କ ପାଖରେ ଖବର ପହଞ୍ଚାଇବା କାର୍ଯ୍ୟରେ ସର୍ବଦା ବ୍ୟସ୍ତ ଅଛନ୍ତି ପ୍ରାୟ ସମସ୍ତ ସାମ୍ବାଦିକ। ଏଭଳି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ମହିଳା କନେଷ୍ଟବଳ ପିନୁ ନାୟକଙ୍କୁ ତୁରନ୍ତ ଗିରଫ କରି ଚାକିରିରୁ ନିଲମ୍ବନ କରାଯିବା ସହ ଏଭଳି ପୂର୍ବରୁ କରିଥିବା କାର୍ଯ୍ୟ ପାଇଁ ପୁରୀ ଜିଲ୍ଲା ଗୋପ ଥାନାରେ ଥାନା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯିବା ଆଦି ସର୍ତ୍ତ ଜଣାଇ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ମେମୋରେଣ୍ଡମ୍ ଆଜି ଦିଆଗଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ଶ୍ରୀଚନ୍ଦନ ଏହା ଗ୍ରହଣ କଲେ। ଓଡ଼ିଶା ୱେବ୍ ମିଡିଆ ଓ ଡିଜିଟାଲ ମିଡିଆ ଆସୋସିଏସନ ସହ ସାମିଲ ହୋଇ କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନ ପକ୍ଷରୁ ସଭାପତି ଶ୍ରୀ ଆଦିତ୍ୟ ମହାନ୍ତି, ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପାତ୍ର, କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ, ସୁନୀଲ କୁମାର ମୁଣ୍ଡ, ରଞ୍ଜନ କୁମାର ମହାନ୍ତି, ସାଂଗଠନିକ ସମ୍ପାଦକ ସଞ୍ଜୟ କୁମାର ସିଂ, କୋଷାଧ୍ୟକ୍ଷ ମଧୁସୂଦନ ମହାପାତ୍ରଙ୍କ ସହ ନର୍ଲା ବ୍ଲକ ୱେବ୍ ମିଡିଆ ଆସୋସିଏସନ ସଭାପତି ଚିନ୍ତାମଣି ନାୟକ, ଗଲାମୁଣ୍ଡା ବ୍ଲକ ଆସୋସିଏସନ ସଭାପତି ରାମକୁମାର ସେନାପତି, ଧର୍ମଗଡ଼ ବ୍ଲକ କମିଟି ସଭାପତି ଶ୍ରୀ ସୁଧୀର କୁମାର ଗୋପାଳ, ସମ୍ପାଦକ ସେତୁରାମ ଭକ୍ତ ସହ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ଦେଖନ୍ତୁ ଆଜ୍ଞା, ଆମ ବିଭିନ୍ନ ଗଣମାଧ୍ୟମ ଯେମିତି ମାନେ ପ୍ରିଣ୍ଟ ହେଲା କି ସାଟେଲାଇଟ୍ ହେଲା, ୱେବ୍ ହେଲା, ଯାହା ହଉ, ମାନେ ଯେଉଁ ପ୍ରକାର ବି ଗଣମାଧ୍ୟମ ହଉ, ଗଣମାଧ୍ୟମ ଯେଉଁ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି, ଅକଥନୀୟ ଅତ୍ୟାଚାର, ଯେଉଁ ଦୁର୍ବ୍ୟବହାର ହେଉଛି, ତା ବିରୁଦ୍ଧରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ, ମାନନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଆଉ ଏଥିରେ ଆମେ ଦର୍ଶେଇଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ଲାଗୁ କରାଯାଉ ଆଉ କେନ୍ଦ୍ରାପଡ଼ାର ଯେଉଁ ମହିଳା କନେଷ୍ଟବଳ ଦୁର୍ବ୍ୟବହାର କରିଛନ୍ତି ଆମ ସାମ୍ବାଦିକ ଭାଇଙ୍କ ପ୍ରତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଆଗରୁ ମଧ୍ୟ ଗୋପ ଯେଉଁ ପୁରୀ ଜିଲ୍ଲା ଗୋପର ଯେଉଁ ଥାନାଧିକାରୀ ଯେଉଁ ଦୁର୍ବ୍ୟବହାର କରିଥିଲେ, ସେଥିପାଇଁ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ଜୟ କଳାହାଣ୍ଡି ୱେବ୍ ଆମେ ଚ୍ୟାନେଲ ମିଡ଼ିଆ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ନିବେଦନ କରିଛୁ। ଆଉ ଏଇଟା ଆମର ଏଇ ଦାବି ଯଦି ପୂରଣ ନହେଲା, ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ, ଯାହା ମାନେ ଦେଶ ତଥା ରାଜ୍ୟ ପାଇଁ ଭଲ ଖବର ନୁହଁ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି। ଗତ କିଛି ଦିନ ତଳରେ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଆମର ସାମ୍ବାଦିକ ଭାଇକୁ ଜଣେ ମହିଳା କନେଷ୍ଟବଳ ସେ ଚାପୁଡ଼ା ମାରିଥିଲେ ବିଚ୍ ରାସ୍ତାରେ। ତାହାକୁ ଆମେ ଘୋର ବିରୋଧ କରିଛୁ। ଆଉ ଆଜି କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଏକ ମେମୋରାଣ୍ଡମ୍ ଦେଇଛୁ। ଏହା ଦୃଢ଼ ଭାବରେ ଆମେ ବିରୋଧ କରୁଛୁ। ସେହି ମହିଳାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ତୁରନ୍ତ ତାକୁ ଗିରଫ କରାଯାଉ। ସାର୍, ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନ୍ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏକ ମେମୋରାଣ୍ଡମ୍ ଦିଆହେଇଛି। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ ୱେବ୍ ମିଡ଼ିଆ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଏବଂ ମାଡ଼ ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ ଏବଂ ଆମେ ଦାବି କରୁଛୁ ଯେ କୌଣସି ୱେବ୍ ମିଡ଼ିଆ, କୌଣସି ଜିଲ୍ଲାର ୱେବ୍ ମିଡ଼ିଆ ହେଉ କି କୌଣସି ଜର୍ଣ୍ଣାଲିଷ୍ଟକୁ ଯେମିତି ଆଉ ଭବିଷ୍ୟତରେ ଆକ୍ରମଣ ନେଇ ହୁଏ, ତା ପ୍ରତି ଆମେ ମୁଖ୍ୟମନ୍ତ୍ରୀ ଲେଖିକି ଜଣାଇଛୁ। ଆଉ ଏଇ ଯେଉଁ ଆକ୍ରମଣ ହେଇଛି ଆମର କେନ୍ଦ୍ରାପଡ଼ାରେ ଯେଉଁ ୱେବ୍ ମିଡ଼ିଆ ସମ୍ବନ୍ଧ, ଆମେ ଘୋର ନିନ୍ଦା କରୁଛୁ ଏବଂ ତାକୁ ଦୃଢ଼ ଖଣ୍ଡନ କରୁଛୁ ଏବଂ ସେ ପୋଲିସ ମ୍ୟାଡ଼ାମଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନ୍ ଦାବିପତ୍ର ଦେଇଛି। ଧନ୍ୟବାଦ। କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।